ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିନେ ମସଲାର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଚାରିଟି ମଜାଦାର ଜାସୁସି ପହଲି ନେଇ ଆସିଛି। ତ ଚାଲନ୍ତୁ ଆଜିର ଏପିସୋଡ଼କୁ ଆରମ୍ଭ କରିବା। ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ କେଉଁ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଗୁଡ଼ିକଠୁ ଅଲଗା ଅଛି। ଆପଣ ନିଜର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିପାରିଲେ କେଉଁ ଫଟୋଟି ଅନ୍ୟ ଫଟୋମାନଙ୍କ ଠାରୁ ଭିନ୍ନ ଅଛି? ତ ଚାଲନ୍ତୁ ଉତ୍ତର ଦେଖିବା। ଏମାନଙ୍କ ଭିତରୁ ପିକ୍ଚର୍ ଡି ସବୁଠୁ ଅଲଗା ଅଛି। ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ କେଉଁ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଗୁଡ଼ିକଠୁ ଅଲଗା ଅଛି। ଆପଣ ନିଜର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିପାରିଲେ କେଉଁ ଫଟୋଟି ଅନ୍ୟ ଫଟୋମାନଙ୍କ ଠାରୁ ଭିନ୍ନ ଅଛି? ତ ଚାଲନ୍ତୁ ଉତ୍ତର ଦେଖିବା। ଏମାନଙ୍କ ଭିତରୁ ପିକ୍ଚର୍ ବି ସବୁଠୁ ଅଲଗା ଅଛି। ଜଣେ ଲୋକ ତା ସ୍ତ୍ରୀ ଏବଂ ଚାରିଟି ପୁଅ ସହ ଗୋଟେ ଘରେ ରହୁଥିଲା। ଚାରିଦିନ ହେବ କରେଣ୍ଟ ନ ଆସିବା ଯୋଗୁଁ ମୋବାଇଲ, ଇନଭର୍ଟର ସବୁ ଚାର୍ଜ ସରିଗଲା। ତେଣୁ ସିଏ ତାଙ୍କ ସ୍ତ୍ରୀ ସହ କିଛି ଟଙ୍କା ନେଇ ପାଖ ସହରରୁ ଗୋଟେ ସୋଲାର କିଣିବାକୁ ବାହାରିଲା, କିନ୍ତୁ ଗଲାବେଳେ ଟଙ୍କା ସବୁ ଟେବୁଲ ଉପରେ ଭୁଲିକି ପଳେଇଲେ। କିଛି ସମୟ ପରେ ଯେତେବେଳେ ଫେରିକି ଟଙ୍କା ନେବାକୁ ଆସିଲେ ସେ ଟେବୁଲ ଉପରେ ଟଙ୍କା ନଥିଲା। ତେଣୁ ସେମାନେ ଜାଣିଗଲେ କି ଟଙ୍କା ସବୁ କିଏ ଚୋରି କରି ନେଇଛି। ସେ ତାଙ୍କର ଚାରିଜଣ ପୁଅଙ୍କୁ ଡାକି ପଠେଇଲେ। ରୋହିତ କହିଲା ସେ ବାହାରେ ଖେଳୁଥିଲା। ରୋନି କହିଲା ସେ ଖାଇବା ପାଇଁ କିଛି ତିଆରି କରୁଥିଲା। ରାଜୁ କହିଲା ସେ ମୋବାଇଲରେ ଗୀତ ଶୁଣୁଥିଲା। ଆଉ ବିକି କହିଲା ସେ ବହି ପଢ଼ୁଥିଲା। ତ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିପାରିଲେ ଟଙ୍କା କିଏ ଚୋରି କରିଛି? ଆପଣ ଆପଣଙ୍କ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ୟାର ଉତ୍ତର ଦେଖିବା। ଟଙ୍କା ରାଜୁ ଚୋରି କରିଛି, କାହିଁକି ନା ମୁଁ ପ୍ରଥମରୁ କହିଛି କି ଚାରିଦିନ ହେବ କରେଣ୍ଟ ନ ରହିବା କାରଣରୁ ମୋବାଇଲ ସବୁରୁ ଚାର୍ଜ ନଥିଲା। ତେଣୁ ରାଜୁ ମୋବାଇଲରେ ଗୀତ କେମିତି ଶୁଣୁଥିଲା? ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ କେଉଁ ଫଟୋଟି ଅଡ୍ ୱାନ୍ ଆଉଟ୍ ଅଛି, ମାନେ ଅନ୍ୟ ଫଟୋ ଗୁଡ଼ିକଠୁ ଅଲଗା ଅଛି। ଆପଣ ନିଜର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିପାରିଲେ କେଉଁ ଫଟୋଟି ଅନ୍ୟ ଫଟୋମାନଙ୍କ ଠାରୁ ଭିନ୍ନ ଅଛି? ତ ଚାଲନ୍ତୁ ଉତ୍ତର ଦେଖିବା। ଏମାନଙ୍କ ଭିତରୁ ପିକ୍ଚର୍ ସି ସବୁଠୁ ଅଲଗା ଅଛି। ଫ୍ରେଣ୍ଡସ୍, ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ସ୍ୱରାଜ ପ୍ରଥମେ କାହାକୁ ବଞ୍ଚାଇବେ। ଭୂମିକାଙ୍କ ଗୋଡ଼ ଟ୍ରେନ୍ ଲାଇନ୍ରେ ଫସିଯାଇଛି ଆଉ ଶିବାନୀଙ୍କୁ ଟ୍ରେନ୍ ଲାଇନ୍ରେ ବାନ୍ଧି ଦିଆଯାଇଛି। ଏ ଦୁଇ ଜଣଙ୍କ ଭିତରୁ ଅନୁଭବ କାହାକୁ ବଞ୍ଚାଇବେ ବୋଲି ଆପଣ ଭାବୁଛନ୍ତି? 10 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭଲସେ ଦେଖିବେ ତ ଦୁଇଟି ଯାକ ଟ୍ରେନ୍ ପାଇଁ ସିଗ୍ନାଲ ଲଗାଯାଇଛି। ଭୂମିକା ଯେଉଁ ଲାଇନ୍ରେ ଫସିଛନ୍ତି ସେ ଲାଇନ୍ରେ ରେଡ୍ ସିଗ୍ନାଲ ଅଛି, ମାନେ ଟ୍ରେନ୍ ଭୂମିକାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହିଁ ରହିଯିବ। ସେମିତି ଶିବାନୀ ଯେଉଁ ଲାଇନ୍ରେ ଅଛନ୍ତି ସେ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଅଛି, ମାନେ ଟ୍ରେନ୍ ରହିବନି। ତେଣୁ ଅନୁଭବ ପ୍ରଥମେ ଶିବାନୀକୁ ହିଁ ବଞ୍ଚାଇବେ। ତେବେ ପୂର୍ବ ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ହେଉଛି 7 ଦିନ, ଏଣ୍ଡ ବହୁତ ଜଣ ତା'ର ସଠିକ୍ ଉତ୍ତର ଦେଇଥିଲେ। କିନ୍ତୁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା କିଛି ଜଣଙ୍କ ନାଁ ହେଉଛି ପ୍ରକାଶ ଜେନା, ପ୍ରୀତମ କୁମାର ସାହୁ, ସୁନୀଲ କୁମାର ସାହୁ ଏଣ୍ଡ ଶଙ୍କର କ୍ରିଷ୍ଣା। ଏ ସମସ୍ତଙ୍କୁ ମୁଁ ଆମର ଚ୍ୟାନେଲ ସିନେ ମସଲା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ତେବେ ଆଜିର କଣ୍ଟେଷ୍ଟରେ ଯୋଗ ଦେବା ପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ପ୍ରଶ୍ନ ହେଲା, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ସଠିକ୍ ଉତ୍ତର ଦେବେ ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ନମସ୍କାର।